ବ୍ଲକ୍ ର ବିଏଲ୍ଏ ପ୍ରେସିଡେଣ୍ଟ ସୁଶିଲା ଟପ୍ନ। କେନ୍ତା ହିସାବରେ ସୁନ୍ଦରଗଡ଼ ଜିଲ୍ଲା ନୁ ଦୁବାଇ ଯାତ୍ରା କରିଥିଲେ, କେନ୍ତା ହିସାବରେ ସେ ଯାତ୍ରା କରିକିନା କାଣା କହୁଛନ୍ ଦେଖୁନି ଭିଡ଼ିଓ ନ ମୁଇଁ ରସ୍ତା ବେହେରା ଆପଣ ଚନ୍ ଟୁକେଲ ପାର ପହରା ପହଲା କରି ଆପଣଙ୍କୁ ଗୁରୁଦୁଟେ ଶୁଭେଚ୍ଛା। ନମସ୍କାର। କେନ୍ତା ଲାଗେ ଯେନ୍ତା ହିସାବରେ ଆପଣ ଗୋଟେ ଛୋଟ ଗାଁ ଗୋଟେ ଛୋଟ ଜାଗା ନୁ ଯାଇକିନା ଦୁବାଇ ଯାତ୍ରା ଗଲେ କେନ୍ତା ଲାଗୁଛେ? ଫାର୍ଷ୍ଟ ତ ବହୁତ ଖୁସି ଲାଗୁଛେ, ଆଉ ଭାବିଲା ବେଲେ ଲାଗ୍ସି କି ମାନେ ଆମେ ସ୍ୱପ୍ନ ଦେଖୁଛୁ ବୋଲେ, ମାନେ କେବେ ବି ନାଇଁ ଭାବିଥିଲୁ କି ଆମକୁ ମାନେ ଆମେ ଦୁବାଇ ଯାଇପାରମୁ ବୋଲିକରି। ଆଉ ବହୁତ ଖୁସି ଲାଗୁଛେ କି ଆମର ଧନ୍ୟବାଦ ଦେବି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଗୋଟେ ଆମର ସବୁ ମାନେ SHG ମା ମାନକେ ମାନେ ଦୁବାଇ ଯିବାର ଲାଗି ଗୋଟେ ଆମର ଲାଗି ଯୋଜନା ବାହାର କଲେ, ଆଉ ଆମେ ଯାଇକରି ବହୁତ ଖୁସି ଖୁସି ଅଛୁ। ଆଉ ବହୁତ ବହୁତ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ ଯେ କି ଆମେ ସ୍ୱପ୍ନରେ ଭାବିଲେ ବି ଆମେ କେବେ ଦୁବାଇ ଯାଇନିପାରୁ, କିନ୍ତୁ ଆମେ ଯାଇକି ଆସିଲୁ ଆଉ ବହୁତ ଗୁଡ଼ାଏ ଆମେ ଶିଖିକିରି ସେଠାନୁ ଆସିଲୁ। ଦୁବାଇ ଯାତ୍ରା ହେନୁ ଯାଇଥିଲେ କାଣା ସବୁ ସେନୁ ଶିଖିଲେ, ଆର୍ ତାର୍ ସାଙ୍ଗେ ଆସିକିନା ଏନୁ ଯେନ୍ ମହିଳାମାନଙ୍କୁ କେନ୍ତା ହିସାବରେ ସେମାନେ ଦୁବାଇ ଯାତ୍ରା ଯିବେ ସେନା କାଣା ପ୍ରୋତ୍ସାହନ ଦେଉଛନ୍, ସରକାର କାଣା କାଣା ସବୁ ଆପଣମାନଙ୍କୁ ପ୍ରୋତ୍ସାହନ ଦେଉଛନ୍? ଫାର୍ଷ୍ଟ ତ ଆମେ ଯେନ୍ ଗଲୁ ଦୁବାଇ, ଆଉ ଆମେ ପାସପୋର୍ଟଟା ତ ଆମେ ବନେଇଲୁ, ତାପରେ ଆମେ ପାସପୋର୍ଟଟା ଦେଲୁ, ତାପରେ ଆମର ଯେତେବେଳେ ଆମକୁ ଦୁବାଇ ଲାଗି ଆମେ ଭୁବନେଶ୍ୱର ଡକା ହେଲା ଆମେ ଗଲୁ, ଆଉ ସେଠି ଆମର ଶାଢ଼ୀରୁ ନେଇକିରି ଶାଢ଼ୀ ହେଲା ବ୍ଲେଜର୍ ହେଲା ସେ ଜୋତା ନେଇକିରି, ତାପରେ ଆମେ ସେଠି ମାର୍କେଟିଂ କରିବାର ପାଇଁ ବି ଆମକୁ ମାନେ ପଇସା ଦିଆହେଲା, ମାନେ ଆମର ଗୋଟେ ଟଙ୍କା ବି ଆମର ଖର୍ଚ୍ଚ ନାଇଁ ହେଇଛି, ଆଉ ଆମେ ଦୁବାଇରୁ ଫେରିଗଲୁ। କେବେ ଗଲେ ହେନୁ ଆଉ ସେ ଯେନ୍ ଉଡ଼ାଜାହାଜ ନେ ପହଲା କରି ବସିଲେ ସେଟା ଏକ୍ସପିରିଏନ୍ସ କେନ୍ତା ରହିଲା? ବହୁତ ଖୁସି ଯେ କି ମାନେ କାହିଁ ସ୍ୱର୍ଗରେ ପହଞ୍ଚି ଯାଇଛୁ ଲେଖେ। ଆଉ ଫାର୍ଷ୍ଟ ତ ଯେମିତି ଲାଗ୍ଲା କି ମାନେ ମାନେ ଶୁଣୁଥିଲୁ କି କାଣଟା ବସିଗଲେ କାନ ଭରି ହେଇଯାଇସି କାଣା ହେସି ନାଇଁ କିଏ ମାନେ କେନ୍ତା ହେଇଯାଇସନ୍ ଡରସନ୍, କିନ୍ତୁ କିଛି ନାହିଁ, ସେ ଘରେ ବସିଲା ଲେଖେ ହିଁ ଲାଗ୍ଲା। କେତେ ଜଣ ଏନୁ ସୁନ୍ଦରଗଡ଼ ଜିଲ୍ଲାନୁ ଯାଇଥିଲେ ଫେର ମୁଖ୍ୟମନ୍ତ୍ରୀ ଯେନ୍ମାନଙ୍କୁ ନେଇଥିଲେ ସେମାନେ କାଣା କହିଲେ ସେନୁ ଯାଇକିନା? ଆମର ଆକ୍ଚୁଆଲି ଫାର୍ଷ୍ଟ ସବୁ ବ୍ଲକ୍ର ଆମର BLF ପ୍ରେସିଡେଣ୍ଟ ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଯାଇକରି ଫେରିଛୁ, ହେଲେ ଇସି ମେମ୍ବର ମାନେ ଏବେ ତକ ବି ଯାଇନି, ଆଉ ନେକ୍ସଟ ସେମାନେ ଇସି ମେମ୍ବର ମାନେ ବି ଯିବେ ବୋଲି ଏମିତି, ଆଉ ଆମର MBK CRP ହେଲେ ସେମାନେ ବି ଯିବେ, ତ ତାଙ୍କର ଆସି ନାହିଁ, ସେମାନେ ଆସିଲେ ଆଉ ଯିବେ। ଆଉ ଯିଏ ମାନେ ଆମେ ସେଠି ଯେନ୍ ଯାଇଥିଲୁ ସେଠି ଗୋଟେ ଆମର ମାନେ ଆମେ ଶିଖିବାର୍କେ ପାଇଛୁ, ମାନେ ସେଠି କେହି ବେକାରୀ ହେଇକିରି ନିନ, ମାନେ କିଛି ନା କିଛି କରୁଛନ୍, ଛୋଟ କାମ ହେଉ ବଡ଼ କାମ, ମାନେ ଏଠି କେନ୍ସି ଇଏ ନାଇଁନ, ତ ସେଇଟା ମାନେ ଆମେ ଶିଖିଲୁ ସେଇଟା ହିଁ କି। ଆଉ ସେଠି ଏତେ ସଫା ସୁତୁରା ମାନେ ସବୁଆଡ଼େ ସଫା ସଫା ସୁତୁରା ଉପରେ ବହୁତ ସେଟା ମାନେ ବହୁତ ମାନେ ଟାଇଟ୍ ଅଛି ସେଠାନେ, ତ ସେଇଗୁଡ଼ା ହିଁ ଆମେ ଶିଖିଲୁ। ଆଉ ଆସିକରି ଆମେ ବି ମାନେ କିଛି ନା କିଛି ଯେମିତି ଆମର ଏଠି ଆମେ ମାଣ୍ଡିଆର ଟିଫିନ୍ ସେଣ୍ଟର୍ଟା ଖୋଲିଛୁ, ଆଉ ବହୁତ ସେ ମାଣ୍ଡିଆ ଟିଫିନ୍ ସେଣ୍ଟର୍ଟା ବହୁତ ସୁନ୍ଦର ଚାଲୁଛେ, ଯାହା ବି ଆମେ ଛୋଟ ଆକାରରେ ବି ଆମକୁ ସରକାର 50,000 ଟଙ୍କା ଦେଇଛନ୍, ସେ 50,000ଟାକୁ ଆମେ ଦିନା ଦିନେ ଆମେ 50 ଲକ୍ଷ କରିବୁ ବୋଲିକରି ଆମର ଆଶା ଅଛି ଆଉ କରୁଛୁ ଆମେ। ଏନୁ ମହିଳାମାନେ ଆଗକେ ବଢ଼ବାର୍ ଲାଗି ପ୍ରୋତ୍ସାହନ ଦେଉଛନ୍ ସରକାର, ତାର୍ ସାଙ୍ଗେ ସାଙ୍ଗେ ଆପଣ କେନ୍ତା ହିସାବରେ କାଣା କରିଥିଲେ ଯେ ସରକାର ଆପଣଙ୍କୁ ଆଗକେ ବଢ଼ବାର୍ ଲାଗି ଏତେ ପ୍ରୋତ୍ସାହନ ଦେଲେ ଦୁବାଇ ଯିବାର ଲାଗି ଗୋଟେ ଆଗକେ ବଢ଼ିବାର ଲାଗି ଉଡ଼ାଜାହାଜରେ ବସବାର ଲାଗି ଗୋଟେ ପ୍ରୋତ୍ସାହନ ମିଳିଲା ଆପଣଙ୍କୁ? ଯେତେବେଳେ ବି ଆମର ମିଶନ ଶକ୍ତିରୁ ଆମର BPM ମ୍ୟାଡ଼ାମ ହେଲେ ଆମର BPC ସାର୍ ଅଛନ୍ତି, ସେମାନେ କିଛି ନା କିଛି ଗୋଟେ ଆସିଲା ବେଳକୁ ପ୍ରୋଜେକ୍ଟ ଗୁଡ଼ା ମ୍ୟାଡ଼ାମ ଏଇଟା କରନ୍ତୁ ଆଉ ଏଇଟା ଆପଣମାନଙ୍କର SHG ଭଲ କରିପାରିବେ ଏମିତି ବୋଲି ଆମେ ଗୋଟେ ମାନେ ଯେମିତି ଗୋଟେ ମିଲ୍ଟେ ହେଲା ଆମର, ଯେମିତି ଆଜି ଏତେଟା ମିଲ୍ ଆମକୁ କରିକିରି ଦିଅ, ଆମେ ଘରୁ ରାନ୍ଧି ରୁନ୍ଧା କରି ଆମେ ଯାଇକରି ସେନେ ଖୁଆଉଥିଲୁ, ସେମାନେ ମାନେ ଆମକୁ ସେମାନେ ବହୁତ ମାନେ ଉତ୍ସାହିତ କରୁଥିଲେ, ଆଉ ମାନେ ତାଙ୍କ ସାଙ୍ଗେ ଆମର ବରାବର କଥାବାର୍ତ୍ତା, ଯାହାକି ଆମେ ତାଙ୍କ ସାଙ୍ଗେ ଲିଙ୍କ ସବୁବେଳେ ଭଲ ରହିଲା ଆମର ଆମର CDPO ମ୍ୟାଡ଼ାମ ହେଲେ, ଏମାନେ ସବୁ ଆମକୁ ବହୁତ ମାନେ ଆଗକୁ ବଢ଼ବାର ଲାଗି ଆମକୁ ସେମାନେ ସବୁବେଳେ ସହାୟତା କଲେ। ଆଚ୍ଛା ଆପଣ ଗଲେ ଏତେ ଦୂର ଗଲେ, ତାର ସାଙ୍ଗେ ସାଙ୍ଗେ ପରିବାର ଲୋକମାନେ ଯେବେ ପହଲା କରି ଆପଣ ଶୁଣିଲେ, ପରିବାର ଲୋକ ଆର୍ ଆଖେପାଖେ ଲୋକମାନେ କାଣା କହିଲେ ଦୁବାଇ ଗୋଟେ ବିଦେଶ ଯାତ୍ରା? ସେଟା ପରିବାର ଲୋକମାନେ ତ ବହୁତ ଖୁସି ପରିବାରର କି ଯାହା ହଉ କି ମାନେ ଯାଉଛନ୍ ଦୁବାଇ ବୋଲିକରି, ସେ ମାନେ ମାନେ ବହୁତ ଖୁସି। ଆମେ ଯେମିତି ଷ୍ଟଲ୍ ଗୁଡ଼ା ହେଲା ଆମେ ଯେଉଁ ଯେମିତି ଆମର ଇଏ ହୁଏ ଆମର ମେଳା ସବୁ ହେସି, ଆମେ ଏଇଟା ଭୁବନେଶ୍ୱର ହେଲା କଲିକତା ହେଲା ଆମେ ଏମିତି ସୁନ୍ଦରଗଡ଼ ଆମେ ସବୁ ଯାଇକରି ମେଳା, ସେଟାକୁ ବି ବହୁତ ସବୁ କହୁଥିଲେ ମାନେ ଖାଲି ତାଙ୍କୁ ବୁଲବାର ବାହାନା ଦରକାର,
କିନ୍ତୁ ଏବେ ସେମାନେ ବି ଜାଣିପାରୁଛନ୍ତି କି ଆଜି ସେଇଟା ମାନେ ଯେଉଁ ହସୁଥିଲୁ ଆଜି ମାନେ ମାନେ ଗୋଟେ ଦୁବେଇ ଏଇଟା ଯାତ୍ରା ମାନେ ଆଜି ସେ ଭଲ ସରକାର ଆପଣଙ୍କୁ ଏଇ ଯେନ୍ ବିଏଲ୍ଏଫ୍ ଗୋଟେ ପରିଚୟ ଦେଇଛନ୍, କ'ଣ କହିବାର ଲାଗି ଚାହୁଁଛନ୍ତି ସରକାରଙ୍କୁ? ମୁଁ ତ ଫାଷ୍ଟ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5T ଅଧ୍ୟକ୍ଷ ଯିଏ ଆମର ବିକେ ପାଣ୍ଡିଆନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଆମକୁ ଗୋଟେ ପରିଚୟ ଦେଇଛନ୍ତି ଯେ କି ଆମେ ବିଏଲ୍ଏଫ୍ ପ୍ରେସିଡେଣ୍ଟ ଆଉ ଦୁବାଇ ଯାଇକରି ଆଉ ତାଙ୍କୁ ଫେରିଛୁ, ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆପଣମାନେ ଦେଖିଲେ ଯେ ମ୍ୟାଡ଼ାମ୍ ଆଜ୍ଞା କେତେ ହିସାବରେ ଦୁବାଇ ଯାତ୍ରା କରିକିନା ସେନୁ ସବୁ ଶିଖିକିନା ଆସିକିନା ମହିଳାମାନଙ୍କୁ ବି କହିଛନ୍ ଯେ ମୁଇଁ ଯେନ୍ତା ହିସାବରେ ଗଲି ଦୁବାଇ ଆପଣ ବି ଯାଇପାରିବେ ଦୁବାଇ। ଆର୍ ଏଥିଲାଗି ସେ ସରକାରକୁ ବହୁତ ସାରା ଶୁଭେଚ୍ଛା ଜଣାଇଛନ୍ ଆର୍ ଧନ୍ୟବାଦ ଦେଇଛନ୍। ଜୁହାର।